କିଛି ଲୋକ ଦଳବଳ ହୋଇ ରୁହନ୍ତି, ତୁମକୁ ଏକା ଅନୁଭବ କରନ୍ତି, ତୁମ କାମକୁ ଭୁଲ ପ୍ରମାଣିତ କରନ୍ତି। ସ୍ୱପ୍ନ ଯଦି ଆକାଶରେ ଉଡ଼ିବାର ଥିବ, କିଛି ଲୋକ ତୁମ ଡେଣା କାଟିଦେବାକୁ ଚେଷ୍ଟା କରନ୍ତି। ଆଉ କିଛି ଲୋକ ମୁଣ୍ଡ ଉପରୁ ଆକାଶ ଉଠାଇବା କଥା ବି ଚିନ୍ତା କରନ୍ତି, ଯେମିତି ତମେ ଉଡ଼ିବାର ସ୍ୱପ୍ନ ବି କେବେ ଦେଖିପାରିବନି। ହେଲେ ତୁମ ବିଶ୍ୱାସରେ ଯଦି ମହାଦେବ ଥିବେ, ତେବେ ତୁମ ସ୍ୱପ୍ନ ସତ୍ୟମ ଶିବମ ସୁନ୍ଦରମ ହୋଇଉଠିବ। କାହାରି ନଜର ପଡ଼ିବା ଆଗରୁ ସେ ସ୍ୱୟଂ ସଫଳ ହୋଇଉଠିବ। ତୁମର ପ୍ରତ୍ୟେକଟି ସଂଘର୍ଷର ରାସ୍ତା ସହଜରୁ ଅତି ସହଜ ହୋଇଉଠିବ। ତୁମ ସ୍ୱପ୍ନ ସତ୍ୟମ ଶିବମ ସୁନ୍ଦରମ ହୋଇଉଠିବ।